ଡେଡ୍ଲାଇନ୍ ଥିଲା ଡିସେମ୍ବର 2017। ଧାର୍ଯ୍ୟ ସମୟଠାରୁ 2.5 ବର୍ଷ ଅଧିକ ବିତି ସାରିଲାଣି। ଏବେ ବି ନିର୍ମାଣ ହୋଇପାରିଲାନି ମନମୁଣ୍ଡା ସହରର ବାହାର ଦେଇ ଯାଇଥିବା ବାଇପାସ୍ ରାସ୍ତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଦେଇ ଯାଇଛି 57 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ମନମୁଣ୍ଡାକୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଛି। ହେଲେ ମନମୁଣ୍ଡା ସହରର ପ୍ରାୟ 1 କିଲୋମିଟର ରାସ୍ତା ଅପ୍ରଶସ୍ତ ଥିବାରୁ ଯାତାୟତ ବାଧାପ୍ରାପ୍ତ ହେଉଛି। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥାଏ। ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥିର କରାଯାଇଥିଲା। 2016 ମସିହାରେ ସହର ବାହାର ଦେଇ ଏକ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ କାମ ବି ଆରମ୍ଭ ହେଲା, କିନ୍ତୁ ଏବେ ବି ଅଧ ପନ୍ତରିଆ ଅବସ୍ଥାରେ ପଡି ରହିଛି ଏହି ବାଇପାସ୍ ରାସ୍ତା ନିର୍ମାଣ। ଏହା ହେଉଛି ଜିଲ୍ଲା ପ୍ରଶାସନର ଅପାରଗତା ଏବଂ ରାଜନୈତିକ ଦଳର ନେତାମାନଙ୍କର ଉଦାସୀନ ମନୋଭାବ ଯୋଗୁଁ ଆଜି ଏହି ରାସ୍ତା ପଡି ରହିଛି। ଏହି ରାସ୍ତାଟି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଦାବି ଜଣାଉଛୁ। ମେଡ଼ିକାଲ ଆସିଲେ ବି ଆମ୍ବୁଲାନ୍ସ ଅଟକିକି ଘଣ୍ଟା ଘଣ୍ଟା ରହିଯାଉଛି। ଯଦି ବାଇପାସ୍ ରାସ୍ତାରେ ଯଦି ତୁରନ୍ତ କାର୍ଯ୍ୟ ସରିସାରିଥିଲେ ଆମେ ସବୁ ଅଞ୍ଚଳବାସୀ ସବୁ ସୁଖରେ ଯାଆନ୍ତେ। 2017 ଡିସେମ୍ବର ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ସମୟ କଣ୍ଠ ପୂରିସାରିଥିଲେ ମଧ୍ୟ ଏବେ ବି ଏହା ଅନିଶ୍ଚିତତା ଦେଇ ଗତି କରୁଛି। ମନମୁଣ୍ଡା ପୂର୍ତ୍ତ ବିଭାଗ ତଥ୍ୟ ଅନୁଯାୟୀ 2 କିଲୋମିଟର ବାଇପାସ୍ ରାସ୍ତା ପାଇଁ 4,84,00,000 ଟଙ୍କା ବ୍ୟବରାଦ ହୋଇଛି। ଆରତୀ କନଷ୍ଟ୍ରକ୍ସନ୍ ଲିମିଟେଡ୍ କମ୍ପାନୀ କାମ ହାତକୁ ନେଇଥିବା ବେଳେ ଏହି ରାସ୍ତା ପାଇଁ 14 ଏକର ଜମି ଅଧିଗ୍ରହଣ ହୋଇସାରିଛି। ଅନ୍ୟପଟେ 46 ଡିସମିଲ୍ ଜମି ଅଧିଗ୍ରହଣ ସରିବା ପରେ କାମ ଆଗେଇବ ଓ ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରକଳ୍ପ ଶେଷ ହେବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ଜମି ଅଧିଗ୍ରହଣ ସ୍ତର ବାଇ ସ୍ତର ଚାଲିଛି। ବର୍ତ୍ତମାନ ସୁଦ୍ଧା ଆଉ 46 ଡିସମିଲ୍ ଜମି ଅଧିଗ୍ରହଣ ବାକି ଅଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କାମ ଚାଲିବା କଥା କିନ୍ତୁ କାମ ଚାଲୁନାହିଁ। ଏଥିପାଇଁ ରାଜନୈତିକ ଉଦାସୀନତା ଏବଂ ପ୍ରଶାସନିକ ଅବହେଳା ମୁଖ୍ୟତଃ ଦାୟୀ, ଯଦ୍ୱାରା ବାଇପାସ୍ ନିର୍ମାଣ ନ ହେବାରୁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି। ଘଣ୍ଟା ଘଣ୍ଟା ଗାଡ଼ି ଜମାଟ ଜାମ୍ ରହୁଛି। ସେ କାମ ଏତେ ସରିଯାଇଥାନ୍ତା, ଏଇ ଯେଉଁ ଆମର ଲକଡାଉନ୍ ପାଇଁ ଟିକେ କାମ ଡିଲେ ହୋଇଗଲା, ତା'ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ତ ସରିଗଲା କଲେ ଚଳେ, ଗୋଟେ ଲୋକ ପାଖେ ପ୍ରୋବ୍ଲେମ୍ ଥିଲା ସେଇଟା ବି ସରିଯାଇଛି। ମୁଁ ଭାବୁଛି ଆମେ ମ୍ୟାକ୍ସିମମ୍ ଡିସେମ୍ବର ଭିତରେ କାମ ତ ସରିଯିବ, ନଭେମ୍ବର ଡିସେମ୍ବର ଭିତରେ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମନମୁଖୀ କାମ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି ବାଇପାସ୍ ରୋଡ୍। ଅଧ ପନ୍ତରିଆ ହୋଇ ପଡ଼ିଥିବା କାମ ପାଇଁ ସଂକୀର୍ଣ୍ଣ ରାଜପଥରେ ତୁଟୁନି ଟ୍ରାଫିକ୍ ସମସ୍ୟା। ଧାର୍ଯ୍ୟ ସମୟଠାରୁ 2.5 ବର୍ଷ ଅଧିକ ବିତି ସାରିଲାଣି। ଏବେ ଜିଲ୍ଲାପାଳ କହୁଛନ୍ତି ଆସନ୍ତା ଡିସେମ୍ବର ସୁଦ୍ଧା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେବେ ପ୍ରକୃତରେ କେବେ ଏହି ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍କେଷ୍ଟ୍ରା ଟିମ୍।